କଥାକାର ଅଡ଼ିଓ ବୁକ୍ସର ଶହେ ଚଉଷଠି ତମ ପ୍ରସ୍ତୁତି ଡକ୍ଟର ମନୋମା ମହାପାତ୍ରଙ୍କର କ୍ଷୁଦ୍ରଗଳ୍ପ ଦୁଇଟି ଜୀବନର କାହାଣୀ ଶ୍ରୀମତୀ ମନୋମା ମହାପାତ୍ର ଆଧୁନିକ ଭାଷା ସାହିତ୍ୟ ଜଗତର ଜଣେ ଉଜ୍ୱଳ ତାରକା ତାଙ୍କର ଜନ୍ମ ଉଣେଇଶହ ଚଉତିରିଶ ମସିହାରେ ଓ ତିରୋଧାନ ଦୁଇହଜାର ଏକୋଇଶ ମସିହାରେ ହୋଇଥିଲା ସେ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସମ୍ବାଦପତ୍ରର ସମ୍ପାଦକ ଡକ୍ଟର ରାଧାନାଥ ରଥଙ୍କର ସୁପୁତ୍ରୀ ଶ୍ରୀମତୀ ମହାପାତ୍ର ଅନେକ ପ୍ରତିଭାର ଅଧିକାରିଣୀ ଥିଲେ ସେ ଥିଲେ ଅର୍ଥନୀତିର ଅଧ୍ୟାପିକା ପ୍ରଗଳ୍ଭ ବକ୍ତା ସମାଜର ସମ୍ପାଦିକା ବହୁ ପୁରସ୍କୃତ ଲେଖିକା ଏବଂ ସମାଜସେବୀ ସାହିତ୍ୟର ପ୍ରତିଟି ବିଭବ ତାଙ୍କର ରଚନାରେ ସମୃଦ୍ଧ ସେ ଶିଶୁ ସାହିତ୍ୟ କବିତା ରମ୍ୟ ରଚନା ଗଳ୍ପ ଏବଂ ଅନୁବାଦ ସାହିତ୍ୟରେ ଅନେକ ରଚନା ସୃଷ୍ଟି କରିଛନ୍ତି ତାଙ୍କର କିଛି ରଚନା ଅନ୍ୟାନ୍ୟ ଭାରତୀୟ ଭାଷାରେ ଅନୁବାଦ ହୋଇଛି ତାଙ୍କର ଚାଳିଶରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶିତ ହୋଇଛି ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ ଜୟଦେବ ସମ୍ମାନ ଉତ୍କଳଶ୍ରୀ ସମ୍ମାନ ଓ ଅନେକ ଅନ୍ୟ ଅଗଣିତ ସମ୍ମାନର ଅଧିକାରିଣୀ ସିଏ ତାଙ୍କର କିଛି ବହୁ ପରିଚିତ ପୁସ୍ତକ ହେଲା ଏ ପୃଥିବୀ ସରସଜା ବନ୍ଦ ଘରର କବାଟ ବନରାଇଜର କଥା ଅଛିଣ୍ଡା ମାସ ଛିଣ୍ଡା ଦୌଡ଼ି ଏବଂ ଝଡ଼ ପରେ ସୂର୍ଯ୍ୟୋଦୟ ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ସୁପ୍ତି କର ଆସନ୍ତୁ ସୁପ୍ତିଙ୍କ ସ୍ୱରରେ ଶୁଣିବା ଗଳ୍ପ ଦୁଇଟି ଜୀବନର କାହାଣୀ ଗଳ୍ପ ଦୁଇଟି ଜୀବନର କାହାଣୀ ବୁଢ଼ୀମା କହେ ରାଜା ରାଜାସିନା ଭେଟ ହୁଏ କିନ୍ତୁ ভৌণী ভৌণী ভেট হু না একথা পুঁ সত হুয়ে যুগে কি আশ্চর্য শর্মি জীবন কিন্তু কথাটা আশ্চর্যজনক ভাবে সত্য পড়ণত হয়ে গলা হ্যাঁ ভাবি বসলে আখি পায়ে না দীর্ঘ বার বর্ষ কিন্তু শর্মি কণ এই দীর্ঘদিন বিচ্ছেদরে আতুরা আকুড়া হয়ে পড়া তার আদর আর সানভৌনি উর্মী পাই তা মন ভিতরটা কোন কাউলবাউল হৈউতলা कांহি যদি হই থানতা তেবে সেকোনটিকে যাই দেখে আসি পারি না এই সুদীর্ঘ বার বছর মধ্যে থরে হেলে অবসর হেলা নাই যি আমেরিকা যাই পারিলা তা পক্ষরে রে সুন্দরগড় বা ফুলবাণী কোন বেশি দূর। এই ঠিক কিন্তু अटकिजाए चिन्ताधारा कन्टा परि कन्टाट फोडीहजाए शर्मिला छातिर दुई भौणीको अनाबिड स्नेहधारा रे। ए एपरि गोट विराट व्यवधान चाइनिज वाल कि सृष्टि कला एवधान भाग्य नमरेश विश्वविद्यालयर কৃতি ছাত্র অমরেশ অসাধারণ ব্যক্তিত্বরে উল্লসিত অমরেশ সুবক্তা আত্মভিমানী সুপুষ অমরেশ আজি কি ভাবলে হসলাগে শর্মি লাগে। স্বপ্নেল মনে বাস্তবর রঙটা বেশ লেশি হয়ে যাইছি যে সে সঞ্জয়ের বাস্তব ভগ্নী ତା'ର ଦୂରଦୃଷ୍ଟିକୁ ପ୍ରଶଂସା ନ କରି ରହିପାରୁନାହିଁ ପ୍ରଶଂସା କ'ଣ ଏତିକିବେଳେ ସଂଯୟର ପ୍ରାପ୍ୟ ପୁଣି ଶର୍ମିଳା ଠାରୁ ଯିଏ ତା'ର ଅର୍ଦ୍ଧାଙ୍ଗିନୀ ସେ ଦିନଟା ଆଜି ବି ଭୁଲିପାରେ ନାହିଁ ଶର୍ମିଳା ଏହି ସୁଦୀର୍ଘ ପଥ ଯେତେବେଳେ ସେ ଅତିକ୍ରମ କରିନଥିଲା ଆଜି ଯେଉଁ ପଥରେ ସେ ମଟର ଚଳାଇ ସେ ଅତୀତ ଅଭିମୁଖରେ ଫେରୁଛି ତା'ର ସେହି କୋଳାହଳ ମୁଖର ପୁରୁଣା ସହର କଟକକୁ ଅଭିମାନ ରାଗ ପ୍ରଚ୍ଛନ୍ନ ଇର୍ଷା ଓ ଅସହ୍ୟ କ୍ରୋଧରେ ଶର୍ମିଳାର ସାରା ଶରୀର ଜଳି ଯାଇଥିଲା ତାକୁ ଚରମ ଅପମାନ ଦେବାକୁ ଶପଥ କରିଥିଲା ସିଏ ତା ନହେଲେ ସବୁ ଆୟୋଜନ ସରିଛି ହଁ ଶର୍ମିଳାର ହିଁ

ଭ୍ୟାନିଟି ବ୍ୟାଗ୍ରୁ ଏକ ଦର୍ପଣ କାଢ଼ି ବେଶଭୂଷା ମାର୍ଜିତ କଲା ହଁ ବେଶ୍ ଉଜ୍ଜଳ ହୋଇଯାଇଛି ତା'ର ସପେଟା ରଙ୍ଗଟା ବେଶ୍ ଚିକଣ ଆଉ ସୁଠାମ ଆପେଲ ପରି ରଙ୍ଗୀନ ହୋଇଉଠିଛି ଶର୍ମିଳା ବୟସ ବଢ଼ିନି ବରଂ କମିଯାଇଛି ଆଶାତିତ ଭାବରେ ଉତ୍କୃଷ୍ଟ ଖାଦ୍ୟ ବା ଆରାମ ବିଶ୍ରାମ ତାର ସ୍ମାରକ ଶର୍ମିଳାର ସୌନ୍ଦର୍ଯ୍ୟ ଆଉ ଶର୍ମିଳାର ସୃଷ୍ଟି ସମ୍ବିତ ଓ ପ୍ରଜ୍ଞା ଅପରୂପ ସ୍ୱାସ୍ଥ୍ୟ ଶର୍ମିଳା ଜୀବନର ଅବଶୋଷ ଅଭିମାନ ଓ ଖେଦକୁ ଚକ୍ରବୃଦ୍ଧି ହାରରେ ପରିଶୋଧ କରିବାର ସଂକଳ୍ପ ନେଇଛି ଅବା ପ୍ରଜ୍ଞା ସାତ ବର୍ଷର ଝିଅ ପ୍ରଜ୍ଞା ତାର ଅସାଧାରଣ ସୁନ୍ଦରୀ ଠିକ୍ ତା ମାଉସୀ ପରି ହଁ ଠିକ୍ ଏମିତି ଦିଶୁଥିଲା ଉର୍ମି ସେହି କଳା ଭେଲଭେଟ୍ ଫ୍ରକ୍ଟା ପିନ୍ଧି ସେ ଯେତେବେଳେ ସ୍କୁଲକୁ ଯାଏ ବୋଉ ଲୁଚେଇ କରି ତା କପାଳରେ ଗୋବର ଟିପାଠିଏ ଦେଇଦିଏ ଆଉ ଶର୍ମିଳା ସେ ଭୟ ତା ପାଇଁ ନାହିଁ ସାବନା ପତଳା ଧରଣର ଝିଅ ଶର୍ମିଳା ଶର୍ମିଳାର ଭାରି ରାଗ ହୁଏ ଅଭିମାନ ବି ହୁଏ କିନ୍ତୁ ସେଥିପାଇଁ କ'ଣ ସେ ଉର୍ମିକୁ କେବେ ହିଂସା କରିଛି ବରଂ सुन्दर सुन्दर जामा से उर्मी उर्मी को बाँिदिए भल पाए भलपापरि सरल बा भल न आउनु तथापि मनर मन से सेपाडि पारा नै से र दाह सेदिन क्षत को अनेक दिन वर्ष शेष मुहुर्त मतब्यक्त गरिद्य आइएस अमरेशुल् संशोधन र एय अझ बदलियो नि गोटे परिवर्ते आउ गोटे झिउ बेदीको आसब घृणा राशि राशि घृणाले शर्मिला सारा शरीरटा विषाक्तिला कभोदबाबु नेत्र रक्ताक्त होला নিপুণ অভিনেতা পরি সে অভিনয় মণ্ডপ প্রস্তুত কলে পাখা পাখি ঠিক সেই দিন একা দুই কন্যা সম্প্রদান করবে সঞ্জয় অমরেশ্র সহপাঠী কিন্তু সে কৃতি ছাত্র নুহে সুবক্তা নুহে সুদর্শন নুহে তা না পছরে নাহি, ତିନୋଟି ଅକ୍ଷରର ସର୍ବଗାସୀ ଦୁର୍ଭର ଆକର୍ଷଣ ମନସ୍ତତ୍ଵର ଅଧ୍ୟାପକ ସଞ୍ଜୟର ଆଉ କିଛି ନଥାଇପାରେ କିନ୍ତୁ ଏକ ଅଦ୍ଭୁତ ସୁନ୍ଦର ହୃଦୟ ଥିଲା ଅପୂର୍ବ ସେ ହୃଦୟ ହଁ ଶେଷ ମୁହୂର୍ତ୍ତରେ ଆଗେଇ ଆସିଥିଲା ସଞ୍ଜୟ କିନ୍ତୁ କାହିଁକି ସୁବୋଧ ବାବୁଙ୍କର ଅହଙ୍କାର ଗର୍ବ ଗୌରବକୁ ଅକ୍ଷୁର୍ଣ୍ଣ ରଖିବା ପାଇଁ ନା ବନ୍ଧୁର ଅବିଚାର ଅମାନସିକତା ପକ୍ଷ ଘୋଡ଼ାଇ ଢାଙ୍କିବା ପାଇଁ ଜାଣିନି ଶର୍ମିଳା ତା ମଧ୍ୟରେ ଅସମ୍ଭବ ଦ୍ୱନ୍ଦ ଦୁର୍ବହ ଜ୍ୱାଳା ଅସହ୍ୟ କ୍ଷୋଭ ସେହି କ୍ଷୋଭରେ ପ୍ରଥମ ସୁଯୋଗକୁ ବରଣ କରି ସଞ୍ଜୟ ସଙ୍ଗେ ସେ ଚାଲିଯାଇଥିଲା ଆମେରିକା ସଂକଳ୍ପ କରିଥିଲା ଆଉ ଏକ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସେ ଜୀବନ ସୁନ୍ଦର ହେଉ ଏ ପ୍ରୀତି ଶାଶ୍ୱତ ହେଉ ପ୍ରୀତିର ସ୍ମାରକ ତା'ର ଦୁଇଟି ସନ୍ତାନ ସଞ୍ଜୟ ଶର୍ମିଳାର ନାରୀତ୍ୱକୁ ସମ୍ମାନିତ କରିଛି ଚାରି ବର୍ଷର ବ୍ୟବଧାନରେ ସାନ ଭାଇ ଭଉଣୀ ଦୁଇଟି ଉଜ୍ଜଳ ରତ୍ନ ଆଜି ବାର ବର୍ଷ ପରେ ସେ ପ୍ରଥମ ଥର ପାଇଁ ତା'ର ଜନ୍ମପୀଠକୁ ଯାଉଛି

ता जीवन को जीवनकुळ तिळ कर सार्थक करची संजय तार हृदयवान स्वामी आज आऊद नाही अंतर से क्षमा करची अमरेश कु अमरेश सुखी होऊ गाडीर गती भनार गे बढिचालीची शर्मिळार भवनार पूर्णछेद पडला कण एत भू आज दया कर ଷ୍ଟ ଆଉ ଧରିପାରୁନି ଯେ ଲାଜରା ହେଲା ଶର୍ମିଳା ହଁ ସଞ୍ଜୟର ସଉକ ସଞ୍ଜୟର ନିଷ୍ଠା ସୁକଣ୍ଠି ଶର୍ମିଳାର କଣ୍ଠ ସଙ୍ଗୀତ ସର୍ବପ୍ରଥମେ ସଞ୍ଜୟକୁ ହିଁ ଆନନ୍ଦ ଦେଉ କାହାର ପ୍ରେରଣାରେ ଆଜି ସେ ସାର୍ଥକ ଶିଳ୍ପୀ ଶର୍ମିଳା ଭୁଲିଗଲା ଅତୀତ ଫେରିଗଲା ସଞ୍ଜୟର ହାତଗୋଡ଼ା ସାର୍ଥକ ସଂସାରର ମଧୁର ପରିବେଶକୁ କଣ୍ଠର ସଙ୍ଗୀତ ତରଙ୍ଗାୟିତ ହେଲା ଗତିର ତାଳେ ତାଳେ ଫ୍ୟାଟ୍ ଗାଡ଼ିର ଗତି ବଢ଼ି ଚାଲିଲା ଗତିର ମୋହ ଜୀବନର ମୋହ ସନ୍ତରିବାକୁ ଲାଗିଲା ଗୋଟିଏ ସର୍ପିଳ ପଥରେ ଏପଟେ ଛୁଟୁଥିଲା ଗୋଟିଏ ନୂଆ ଫ୍ୟାଟ୍ ପ୍ରବଳ ବେଗରେ ଗାଡ଼ି ଭିତରେ ଅସମ୍ଭବ ଉତ୍ତେଜନା ସାନ ସାନ ଛଅଟି ପିଲା ସର୍ଦ୍ଦି କାଶରେ ଭାଜି ପଡ଼ୁଛନ୍ତି ଇନୁ ମିନୁ ଦୁର୍ବଳ ଜୀର୍ଣ୍ଣ ଶରୀର ଜୀର୍ଣ୍ଣ କଙ୍କାଳ ବେକରେ ମଫ୍ରଲ୍ଟା ଗୁଡ଼ାଇ ଦେ ତ ଦୀପୁ ଅବସର୍ଣ୍ଣ ଗଳାରେ ଡାକ ଦେଲା ଉର୍ମି କୋଳରେ ଛଅ ମାସର ଝିଅଟିଏ ରହି ଚିତ୍କାର କରୁଛି ବିରକ୍ତିକର ଉତ୍କଟ ଚିତ୍କାର ବିରକ୍ତ ହୋଇ ଅମରେ ସିଗାରେଟ୍ ଫିଙ୍ଗିଦେଲା ବିସ୍କୁଟ ଡବାଟା ଖୋଲି ଧରାଇ ଦିଅ ତ ଓହୋ ମୁଣ୍ଡ ଖରାପ କରିଦେଲେ ନିତୁର ପେଟ ଖରାପ ପୁଣି ବିସ୍କୁଟ ଦେବି ବାଟରେ ଝାଡ଼ା ବାନ୍ତି ହେଲେ ଓହୋ ସବୁଥିରେ ଡର କ'ଣ ଆଉ କରିବ ଶୁଣେ ମୁଁ କହୁଥିଲି ଏଗୁଡ଼ାଙ୍କୁ ସବୁ ଛାଡ଼ି ଦେଇ ଆସ ହୋପଲେସ୍ କାହାକୁ ଛାଡ଼ିବି କେଉଁଠି ଛାଡ଼ିବି ଦିନେ ଦୁଇ ଦିନର କଥା ତ ନୁହେଁ ଶୁଣିଲି ପରା ଚାରି ମାସ ରହିବାକୁ ହେବ ଦୀର୍ଘ ବାର ବର୍ଷ ପରେ ଉର୍ମିଳା କଟକ ଯାଉଛି ସୁଦୀର୍ଘ ଚାରିମାସ ରହିବ ଏଭଳି ଚାରିମାସ ରହିବାର ପ୍ରସ୍ତାବକୁ ଯଦି ସାତ ବର୍ଷ ତଳେ ଗ୍ରହଣ କରିଥାନ୍ତା ଅମରେଶ ତେବେ ଏ ଦୁର୍ଦ୍ଦଶା ଆଜି ହୋଇନଥାନ୍ତା ଉର୍ମିଳାର ନିଜକୁ ନିରକ୍ଷୀ ଦେଖିବାର ଅବକାଶ ଆଜି ନାହିଁ ଉର୍ମିଳାର ଗୋଟି ଗୋଟି ହୋଇ ସାତଟି ଶିଶୁ ତାର ବାର ବର୍ଷର ବିବାହିତ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଅଧିକାର କରି ରହିଛନ୍ତି ବିଶ୍ରାମ ନାହିଁ ଶାନ୍ତି ନାହିଁ ଖାଲି ଯନ୍ତ୍ର ପରି ଜୀବନ ସଙ୍ଗରେ ଗତି ଭାଙ୍ଗି ପଡ଼ିଛି ସ୍ୱାସ୍ଥ୍ୟ ବିଦାୟ ନେଇଛି ସୌନ୍ଦର୍ଯ୍ୟ ପାଦ ଚିହ୍ନ ହଜିଯାଇଛି ଦୁର୍ବଳ ରକ୍ତଶୂନ୍ୟ ସାଧା ଧୋବ ଫର ଫର ଶରୀରରେ ছুটা খাইগাল যেতে চেষ্টা কলে ক্ষীর ছড়াই পারি পুঁ কণ হব এথর কাহ পাখে রহব এ মানে উর্মি ছাতে ভয় থা যা দুষ্ট এ বড় পু দুইটা মরামি হয়ে গোটা কর মুন্ড ফাটিছি শ্বাস কষ্ট পাওয়া কি রখিব এত ହସ୍ପିଟାଲରେ କେମିତି ରହିବ ଉର୍ମି କିଏ ନେବ ଏ ଦାୟିତ୍ୱ ନିଜକୁ ମୁଗ୍ଧ ସଳିତା ପରି ସେ ଜାଳିଛି ସେ ଅମରେଶ୍ର ସନ୍ତାନମାନଙ୍କୁ ନେଇ ଜଞ୍ଜାଳ ଜାଳରେ ଅହରହ ଜଳୁଛି କିନ୍ତୁ ସେ ଯଦି ଚାଲିଯାଏ ତେବେ ଉର୍ମିର ଆଖି ଲୁହରେ ଫିଚିଗଲା ଝରି ପଡ଼ିଲା ଅସରନ୍ତି ଲୁହର ଝରଣା ଭାରି ଦୁର୍ବଳ ଲାଗୁଛି ଆଉ ଏହି ଦୁର୍ବଳତା ଯୋଗୁଁ ବୋଧେ ଭାରି ଭୟ ହେଉଛି ତାର ହଁ ଭାରି ଭୟ ଅମରେଶ ଉପରେ ଭୟଙ୍କର ଏକ ଅଭିମାନରେ ଉର୍ମିଳାର ଛାତି ଫାଟି ପଡ଼ିଲା ବିଦ୍ୱାନ ସୁଯୋଗ୍ୟ ସ୍ୱାମୀଙ୍କୁ ଉପଦେଶ ଦେବାର ଆସ୍ପର୍ଦ୍ଧା ତା'ର ନାହିଁ କି ନଥିଲା ନିରବରେ ମାନିନେବ ସେ ଅମରେଶଙ୍କର ସମସ୍ତ ନିର୍ଦ୍ଦେଶ ତଥାପି ଏକାନ୍ତ ଦୁର୍ବଳ ଶରୀର ନେଇ ସେ ସେଦିନ ଅନୁନୟ କରିଥିଲା ଲେଡ଼ି ଡାକ୍ତରଙ୍କର ଉକ୍ତିର ପୁନରାବୃତ୍ତି କରିଥିଲା ତିନୋଟି ସନ୍ତାନ ଯଥେଷ୍ଟ ଆଉ ନୁହେଁ ଶକ୍ତି ନାହିଁ ଏ ଦୁର୍ବଳ ଶରୀରରେ ଏମାନଙ୍କୁ ଯଦି ଭଲ ମଣିଷ ନ କରିପାରିବା ତେବେ ଜନ୍ମ କରିବାର କି ଅଧିକାର ଆମର ଅଛି ଆକାଶ ଫଟା ହସରେ ଭାଜି ପଡ଼ିଥିଲା ଦାମ୍ଭିକ ଅମରେଶ୍ର ଗର୍ବୋଜଳ ମୁଖମଣ୍ଡଳ ନିଜର ଶକ୍ତି ଉପରେ ତାର ଅଖଣ୍ଡ ବିଶ୍ୱାସ ସେ ସୁଯୋଗ୍ୟ ଉଚ୍ଚ ଅଫିସର ହଁ ଅହଙ୍କାର ନିଛକ ଏକ ଅହଙ୍କାର ନୁହେଁ ତ ଆଉ କ'ଣ ହଁ ସେ ଦେଖାଇ ଦେଇଥିଲା ବଳିଷ୍ଠ ଏକ ଯୁକ୍ତି ବୁଦ୍ଧିଜୀବୀ ଆମେ ଆମେ ସୃଷ୍ଟି କରିବୁ ପ୍ରତିଭା ବୁଦ୍ଧିଜୀବୀମାନଙ୍କର ବଂଶ ବୃଦ୍ଧି ସମାଜ ପକ୍ଷରେ ମଙ୍ଗଳ জন্ম নিয়ন্ত্রণ করতে অর্ধ শিক্ষিত দরিদ্র জনতা যার উপার্জন ক্ষমতা করিব জন্ম আউ গণতন্ত্র শাসন চাল এই হাত টেকারে। এই মূর্খ জনতার বিকলাঙ্গ বংশধর নেই। উর্মিলা বিনা প্রতারে বুদ্ধিজীবী অমরেশ প্রদত প্রতীক শরীরে ধারণ করে আসুছে বারম্বার ଆଉ ବିଶ୍ରାମ ନାହିଁ ଆଜି ସେଥିପାଇଁ ତାକୁ ହୁଏତ ଜୀବନ ଦେବାକୁ ପଡ଼ିବ କ୍ଷତି ନଥାନ୍ତା ଯଦି ସେ ପ୍ରକୃତରେ ଆଦର୍ଶ ସନ୍ତାନ ଦାନ କରିପାରିଥାନ୍ତା ସମାଜର କଲ୍ୟାଣ ପାଇଁ କିନ୍ତୁ ଏଇମାନଙ୍କୁ ଦେଖିଲେ କ'ଣ ଅମରେଶ୍ର ଆହତ ପୌରୁଷ ଚିତ୍କାର କରି ଉଠେ ନାହିଁ ନିଷ୍ଫଳ ଆକ୍ରୋଶରେ କାହିଁକି ତେବେ বারম্বার গর্জিউঠে অমরেশ এক বিভৎ দু দুর্দান্ত পশুপরি তার বলিষ্ঠ ব্যক্তিত্ব এমি অসহায় ক্রোধরে ভাঙ্গি পড়ে কাকি জাঁে উর্মি ভাল করে জাঁে নিজর অপারগতা দূরদৃষ্টির অভাব অমরেশ অবিরত দগ্ধ করেছে কিন্তু সেদিন ସେଦିନ ପୁରୁଷ ସିଂହ ଅମରେଶର ସେ ଦୟନୀୟ ରୂପକୁ ସହ୍ୟ କରିପାରିନଥିଲା ଉର୍ମିଳା ଅମରେଶ ମୁଖରେ ଏକ କାତର ସକାରୀ ଯେ କେତେ ଅସହ୍ୟ ତା ଉର୍ମିଳା ବ୍ୟତୀତ ଆଉ କିଏ ବୁଝିବ ଆଜି ସମସ୍ତ ସୌନ୍ଦର୍ଯ୍ୟ ହରାଇ ଉର୍ମିଳା ପାଇଛି ସାତଟି ସନ୍ତାନ ଏତିକି ସନ୍ତୋଷ ପାଇଁ ସେ ବଞ୍ଚିଥିଲା ସେ ଅମରେଶକୁ ସନ୍ତୋଷ କରିପାରିଛି ସେତିକି ଯେ ପ୍ରତି ନାରୀର କାମ୍ୟ କିନ୍ତୁ କାହିଁ ଅମରେଶକୁ ତ ସେ ଶାନ୍ତି ଦେଇପାରିଲା ନାହିଁ ଦେଇଛି ସ୍ତୁପୀକୃତ ଜଞ୍ଜାଳ ଜଞ୍ଜାଳର ପାହାଚକୁ ଛାତିରେ ବହି ବହି ସୁଦର୍ଶନ ଅମରେଶର ଆସିଛି ଅକାଳ ବାର୍ଦ୍ଧକ୍ୟ ଖାଲି ଅସନ୍ତୋଷର ବର୍ଣ୍ଣି ଭିତରେ ସେ ଏକ ସୁପ୍ତ ଆଗ୍ନେୟଗିରି ପରି ଚଳିଛି ସେଦିନ କିନ୍ତୁ ଫିଟିଯାଇଥିଲା ଆଗ୍ନୟଗିରିର ଉତ୍ତପ୍ତ ଜଳାମୁଖୀ ତରଳ ଉତ୍ତପ୍ତ ଲାଭର ପ୍ରବାହରେ ଉର୍ମିଳା ରୁଦ୍ଧଶ୍ୱାସ ହୋଇଉଠିଥିଲା ହଁ ପ୍ରାୟଶ୍ଚିତ ସେମାନେ ପ୍ରାୟଶ୍ଚିତ କରିବା ପାଇଁ ଯାଉଛନ୍ତି କୃତ କର୍ମର ପ୍ରାୟଶ୍ଚିତ ଅପରେସନ୍ ତା ଛଡ଼ା ଆଉ କ'ଣ ଉପାୟ ଅଛି ଏ ନର୍କ ଯନ୍ତ୍ରଣାରୁ ଉଦ୍ଧାର ପାଇବ ନିମନ୍ତେ ଅଛି ଆଉ ଏକ ଅଦ୍ଭୁତ ସୁନ୍ଦର ରାସ୍ତା ଅଛି ତାହା ହିଁ ହେଉଛି ମୁକ୍ତି ଅଖଣ୍ଡ ମୁକ୍ତି କୁନି ରୋଗିଣା ଝିଅଟା ପାଇଁ ଆଉ ଅନବରତ ଲୁହ ଢାଳିବାକୁ ପଡ଼ିବନି ଦୀପକୁ ବାରମ୍ବାର ମଫ୍ରଲ୍ ବାନ୍ଧିବାକୁ ତାଗିଦ୍ ଦେବାକୁ ପଡ଼ିବନି ଗୋଡ଼ ଲମ୍ବାଇ ସାନ ଝିଅର ଉପର ପୁଅଟାକୁ ଯାହାକୁ ଅଇଣ୍ଡିଆ ବାଧିଛି ତାକୁ ସାରା ରାତି ଧୋବାୟା ଧୋ କରିବାକୁ ପଡ଼ିବନି ଅମରେଶ୍ର ଅକାରଣ କ୍ରୋଧକୁ ନିରବରେ ମଥପାତି ସହ୍ୟ କରିବାକୁ ପଡ଼ିବନି ଅଛି ଏକ ଅଦ୍ଭୁତ ସୁନ୍ଦର ମାର୍ଗ ଆଃ ଆଉ ବଞ୍ଚିବିନି ନର୍ସ ମୋତେ ମାରିଦିଅ ମୁଁ ମରିବାକୁ ଚାହେଁ ଛି ଏମିତି ଅଧୈର୍ଯ୍ୟ ହେଲେ ଚଳିବ ବ୍ୟସ୍ତ ହୁଅନ୍ତୁନି ହସ୍ପିଟାଲ ବେଡ଼୍ରେ ଶୋଇରୋଇ ଉର୍ମିଳାର କଣ୍ଠ ଥରିଥରି ସ୍ତୁପୀକୃତ ହେଉଥିଲା ବ୍ୟଥା ସବୁ ଅଭିଯୋଗ ହୋଇ ଝରି ପଡ଼ିବାକୁ ଚାହୁଁଥିଲା ଅମରେଶ ନିର୍ବାକ ମୁକ ଡାକ୍ତର ଶେଷ କଥା କହିଛନ୍ତି ଏକ୍ସରେ ପରେ ଯାହା ହେବ ଏହା ପ୍ରେଗନାନ୍ସି ନୁହେଁ ମୋର ପ୍ରେଗନାନ୍ସି ହେବା ଫଳରେ ୟୁଟ୍ରସ୍ କ୍ୟାନସର ହୋଇଛି କ୍ରମାଗତ ଭାବରେ ଗର୍ଭଧାରଣ ହେଲେ ସ୍ତ୍ରୀ ଲୋକମାନଙ୍କର ଏହିଭଳି ରୋଗ ହୋଇଥାଏ ଅନ୍ତତଃ ପକ୍ଷେ ତିନି ବର୍ଷ ବ୍ୟବଧାନ ଯେ ନିହାତି ଦରକାର ସାର୍ ଏଣେ କିନ୍ତୁ ମିସେସ୍ ଦାସଙ୍କର ଖୁବ୍ ଅଳ୍ପ ବୟସ କ'ଣ କରାଯାଇପାରେ ଭଗବାନ ଭରସା ଶେଷ ସିଦ୍ଧାନ୍ତ ଅପରେସନ୍ କିନ୍ତୁ ସେ ଯେ ଏତେ ଦୁର୍ବଳ ଡାକ୍ତର ସଙ୍କିତରରେ କହିଲେ ଅମରେଶର ବଳିଷ୍ଠ ପୌରୁଷ ଗୋଟାଏ ସ୍ତୂପୀକୃତ ଭଗ୍ନ ସ୍ତୁପରେ ରୂପାନ୍ତରିତ ହୋଇଛି ଆଖି ମେଲିଲା ଉର୍ମିଳା ଓଠ ଥରୁଛି କଥା କହିବାର ଶକ୍ତି ନାହିଁ ବିଶ୍ଵାସ କରି ହେଉନି ଏ ତାରି ନାନୀ ଆଉ ଏ ଯୋଡ଼ିକ ତାର ନାନୀର ପୁଅ ଝିଅ କି ସୁନ୍ଦର ଉର୍ମି ଉର୍ମିଲ ଶର୍ମିଳାର କଣ୍ଠସ୍ୱର ଭାଜି ପଡ଼ୁଥିଲା ଅସହ୍ୟ ବ୍ୟଥାରେ ବାହାରେ ଅମାବାସ୍ୟର ଗାଢ଼ ଅନ୍ଧକାର ନିତାନ୍ତ ଅସହାୟ ଶିଶୁଟି ପରି ସଞ୍ଜୟକୁ ଜାବୁଡ଼ି ଧରି ହାଉ ହାଉ ହୋଇ କାନ୍ଦିଉଠିଲା ଅମରେଶ୍ର ଆହତ ପୌରୁଷ ଗଳ୍ପଟି ଏତିକି ଧନ୍ୟବାଦ